ଯଦି ଆପଣ ସୁଟିଂ ସେଟ୍ରେ କେବେ ଲେଟ୍ରେ ଯାଉଛନ୍ତି, ଆପଣ ସେମିତି କ'ଣ ରିଜିନ୍ ଦିଅନ୍ତି ଯେ ଆଜି ଏଇ ରିଜିନ୍ ପାଇଁ ମୋତେ ଆଜି ଲେଟ୍ ହେଇଗଲା? ମୋ ପାଖରେ ଏତେ ରିଜିନ୍ ମୁଁ ଦେଇସାରିଛି, ଆଉ କିଛି ବାକି ରଖିନି ମୁଁ। ମାନେ ଫାର୍ଷ୍ଟ ରିଜିନ୍ ତାହେଲେ ଲେଟ୍ ହେଇ ଆପଣ ଜାଣନ୍ତି। ମୁଁ ସବୁବେଳେ ଲେଟ୍ ହେଇଯାଏ, ଯେତେବେଳେ ସକାଳ ଟାଇମ୍ ଯେତେବେଳେ 7ଟା କି 8ଟା ଭିତରେ କଲ୍ ଟାଇମ୍ ଦିଆହେଲା, ମୁଁ ସବୁବେଳେ ଲେଟ୍ ହେଇଯାଏ। ମୁଁ କେବେ ବି 9ଟା ପୂର୍ବରୁ ପହଞ୍ଚି ପାରେନି ସେଠି, ଏଇଟା ମୋର ଗୋଟେ ମାଇନସ୍ ପଏଣ୍ଟ। ବଟ୍ ଯେତେବେଳେ ବହୁତ ଏକ୍ସାଇଟେଡ଼୍ ଥାଏ ପହଞ୍ଚି ଯାଏ। ମାନେ ଏମିତି ବହୁତ ଟାଇମ୍ ମୋତେ ସୁଟିଂ ସେଟ୍ରେ ଯେତେବେଳେ କୁହନ୍ତି, ମୁଁ କହିକି ରାସ୍ତା ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, କ'ଣ କରିବି ମୁଁ ସକାଳେ ଆସିଲି। ଆଉ ଏମିତି ବି ଗୋଟେ ଟାଇମ୍ରେ ଥାଏ ନା, ଗୋଟେ ଗୋଟେ କଷ୍ଟ୍ୟୁମ୍ କ'ଣ କଣ୍ଟିନ୍ୟୁଟି କଷ୍ଟ୍ୟୁମ୍ ଗୋଟେ ପିନ୍ଧିକି ପଳେଇଥିବି, ସେଟା ମୋ ପାଖରେ ରହିଯାଇଥାଏ। ମୁଁ ଏମିତି ବି କହିଛି କି ମୁଁ ଭୁବନେଶ୍ୱର ଆସି ପହଞ୍ଚି ଯାଇଥିଲି, ହଠାତ୍ ମନେ ପଡ଼ିଲା କଷ୍ଟ୍ୟୁମ୍ ଛାଡ଼ି ଦେଇଛି, ପୁଣି ଗଲେ କଷ୍ଟ୍ୟୁମ୍ ନେଇକି ଆସିଲି। ବାରଙ୍ଗ ସାଇଡ୍ରେ ଆସୁ, ବାରଙ୍ଗ ସାଇଡ୍ରେ ସେତେବେଳେ କ'ଣ ହେଇଛି, ଟ୍ରେନ୍ ଲାଇନ୍ ମଝିରେ ଥିଲା, ତ ଟ୍ରେନ୍ ଲାଇନ୍ ଉଠି ସାରିଲାଣି ଅଲମୋଷ୍ଟ। ମୁଁ ସବୁବେଳେ ଯିବା ଆସିବା କରେ, ତ ଦିନେ ବହୁତ ଲେଟ୍ ହେଇଗଲା। ମୋତେ କହିଲେ କ'ଣ, ମୁଁ କହିଲି ଟ୍ରେନ୍ ଲାଇନ୍ ପାଖରେ ଅଛି, ଟ୍ରେନ୍ ଲାଇନ୍ ପଡ଼ିଛି। ତ ମୋତେ ଡିରେକ୍ଟର କହୁଛନ୍ତି ଭଲସେ ଆସିକି ଦେଖ ସେ ଜାଗାରେ, ଟ୍ରେନ୍ ଲାଇନ୍ କେବେଠୁ ଉଠି ସାରିଲାଣି। ମୁଁ ଆସିକି ଦେଖିଲା ବେଳକୁ ସେ ଜାଗାରେ ପହଞ୍ଚିଲେ ଟ୍ରେନ୍ ଲାଇନ୍ ନାହିଁ ସେଠି। ମୁଁ କହିଲି ଟ୍ରେନ୍ ଲାଇନ୍ ଉଠି ସାରିଲାଣି କି? ମାନେ ମିଛ ଯେଉଁ କହୁଛନ୍ତି, ବାହାନା ବାଜି ଯେଉଁ ମାରୁଛନ୍ତି, ଧରା ବି ପଡ଼ି ଯାଉଛନ୍ତି।